नमस्कार। नुआ सकाळे सबु चासी भाई भूनी मानंकु अनदातर एक नूतन अध्यायकु स्वागत करुछि मोस्नेथा। आम राज्य रे एबे धीरे धीरे माछ चास एक प्रमुख व्यवस्था रूपे परिगणित हेबाकु जाउछि। मधुर जल रे माछ चास क्षेत्र रे अनेक प्रकारर नूतन वैषयिक कौशल उपलब्ध हेबा परे आज चासी माने एथिरु अनेकांश रे उपकृत होइ पारुछन्ति। एहि किछि दिन तळे गंजाम जिल्लार ब्रह्मपुर रे मत्स्य उपनिर्देशक कार्यालय रे जलभंडारे मत्स्य उत्पादन ओ अभिवृद्धि किपरि कराजिबो से विषय रे एक आंचलिक कर्मशाला आयोजित होइ जायछि। जेउठी बड़ बड़ जलाशय अछि सेठी किपरि भाबरे माछ जाळ उत्पादन ओ संरक्षित करि पारिबे सेही विषय रे चासी मानंकु एहि कर्मशाला माध्यम रे अवगत करा जायथिला। जलभंडार जो मत्स्य चाष हो तार विकास मुझे कह चाहिए आमर नाबार्ड तरफ किसी नुआ नुआ इनोवेटिव जिनस आम कि मानते अनुदान प्रदान कर मैंने स्वयं सहायता गोष्ठी किंबा सोसाइटी मध्यम मत्स्य चाष के अधिक उन्नति हो पार से आम कि व्यवस्था आम करें जो फिश फ्राए दौ जो फिश फ्राए मैंने सरकार तरफ दिखाई से पर्याप्त परिमाण में मिल पारनी तापी फिश फ्राए दौ तार फिंगरलिंग दौरान मैंने आम चाहूँ तक इयरलिंग देवे मैंने गोटे वर्ष जाए गोटे माछ जो बिहन को बढ़ेगी तापर आम रिजर्वर छाड़बू से आम के क्लस्टर भिलेज नबू क्लस्टर एप्रोच रे मैंने किसी भिलेज गोटे ग्राम पंचायत सिलेक्ट करी रिजर्वर पाखापाखी आम कल्चर बेसीस गोटे वर्ष रखिकी तापर ईर छड़ा करूँ आ स्वयं सहायता गोष्ठी मानक जो मैंने बैंक संगे जो ऋण प्रदान तापी भी आम टे विभिन्न जो आम विभिन्न ब्लक स्तर में आम मीटिंग हुए से मीटिंग रे हमें रिक्वेस्ट करछु जो असिस्टेंट फिशरी ऑफिसर अच्छे ब्लॉक मैनेजर से माने हम संगे डिस्कशन करेंगे ब्रांच मैनेजर्स मैंने आसवे से डिस्कशन करें कौ टाइप रे ऋण सहायता दरकार पड़ो आउ बैंक मानक केमी ये ऋण प्रदान में गोटे मैंने ट्रस्ट आसव जो हाँ ऋण दे आम फेरी पाइबू आर कि लाभ हम जो मैंने मत्स्यजीवी मानक विशेष भाव विवेचना करी कि निष्कर्ष बाहू तेल आम ऊपर लेवल से डिस्कसन करापी कि व्यवस्था कर गंजाम अंचल समस्त गंजाम गजपति कंधमाल जिले में या समस्त जो जलभंडार अच्छी से जलभंडार पर्यवेक्षित कोऑपरेटिव सोसाइटी एस एच जी मानक नहींक्री जो लोक मैंने अच्छा से आम डाकिलु से आम मूल पिला कौन है से जमी उत्पादन बढ़ सहित सामाजिक एवं अर्थनैतिक उन्नति होती आम जनईलु जे आपण मानक रिजर्वर अच्छी जो जलभंडार अच्छी से जलभंडार केमी आप जाल ठार आरंभ कर बड़ जाल केमी गच्छित करें लाभ पालन कर भल मरवे और गोटे ब्रीड सीजन आटलिस्ट गोटे ब्रीड सीजन से ब्रीडिंग करने देवे प्रयोजन करवाक देवे जहाँफल सब समय आम स्टकिंग न करके सेल्फ स्टकिंग हो सहित से जो बिक्री बटा करेंगे माछ जो धरते कोल्ड स्टोरेज कमी हो पार और आम मार्केट व्यवस्था कमी करमी आर्थिक साज्य भी कर सरकार जो जो अच्छी धरतु आपणकर इनसुलेटेड फैन ठार आरंभ कर मार्केट पर्यटन पहुँचाप व्यवस्था करने कहलु और आउ गोटे कहलु जे सामग्रिक उन्नति जमी कर समस्त साहर एफ ठार आरंभ कर रोल रहा किए कौन करेंगे जो जलभंडार अच्छे प्रत्येक तार स्तर प्रत्येक तरह जो निके जो जो प्लांकटन सब अच्छे आम तार व्यवहार कर दंडीगिरी करांडी मोराड़ी माछ ठार आरंभ कर चिंगुड़ी भाकुर रोही मिरिकाली एवं गुनी नोटस अन्न्य सब माछ कमी गच्छित कर भल उत्पादन बढ़े पार जलभंडार माछ अभिवृद्धि करवा कमी बड़ जाल छाड़ा बड़ जाल छाड़े अल्प समय से अभिवृद्धि घटे माछर उत्पादन कि बढ़ पर हेक्टर आमर जो रिजर्वर जो अच्छी जल भंडार से पांचशी मछ जाँ छाड़िया कथा ताटू के कम पर छड़ा जाए के अधिक पर छोट जाँ छड़ा छोट जाँ छाड़े से जो शिकारी मछ रोने बहुत मोटालीटी आस मरी जाती से छोट जाँ को न छाड़ी किमी बड़ जाँ छाड़ा बड़ जाँ को किमी से नर्सरी या पेन कल्चर करके जल भंडार पाखे अभिवृद्धि घटे खाद्य देकर तीन चार मस रख
ରଖିକିରି ତାକୁ କେମିତି ସେଇ ଜଳଭଣ୍ଡା ଛାଡ଼ିବା ଯାହାଫଳରେ ମାଛ ଉତ୍ପାଦନ ପର୍ ହେକ୍ଟର 200ରୁ ଅଧିକ କେଜି ଉତ୍ପାଦନ ହୋଇପାରିବ, ଆଉ ଆକୁ କେମିତି ବିକ୍ରିବଟା କରିପାରିବା, ତାକୁ କେମିତି ମତ୍ସ୍ୟ ସୋସାଇଟି ଯେଉଁ ଅଛନ୍ତି ପ୍ରାଇମେରୀ ଫିସରି କୋପରେଟିଭ ସୋସାଇଟି ସେମାନେ କେମିତି ତାଙ୍କର ଅଭିବୃଦ୍ଧି ଘଟିବ, ଆ ଉପରେ ମଧ୍ୟ ଆଲୋକପାତ କରିଥିଲେ ଯେ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର କେମିତି ସେମାନଙ୍କୁ ଋଣ ଆକାରରେ କିଛିଟା ଜାଁଳ ଅଧିକ ପରିମାଣ ଯୋଗାଇ ଦିଆଯିବ, ବଡ଼ ଜାଁଳ ମୁଣ୍ଡା ଜାଁଳ, ଯାହାଫଳରେ ସେମାନେ ଅଧିକ ଉପକୃତ ହୋଇପାରିବେ। ଆଉ ଆମର ନାବାର୍ଡ଼ ଜରିଆରେ କେମିତି ନର୍ସରୀ ଟ୍ୟାଙ୍କ ରେଜିଙ୍ଗ କରିକିରି ଛୋଟ ଫ୍ରାଇ ଫିଙ୍ଗରଲିଙ୍ଗରୁ ମୁଣ୍ଡା ଜାଁଳ ବଡ଼ ଜାଁଳ ଶିକାରୀ ଯେଉଁ ଇୟରଲିଙ୍ଗ କହୁଛନ୍ତି ସେ କେମିତି ଅଭିବୃଦ୍ଧି ଘଟେଇକି ଜଳଭଣ୍ଡା ଛଡ଼ା ଯାଇପାରିବ, ମାଛର ଅଭିବୃଦ୍ଧି ଘଟିପାରିବ, ଆଉ ତାପରେ ଆଲୋକପାତ କରିଥିଲେ। ଜିଲ୍ଲାରେ କେମିତି ଆମର ଯେଉଁ 23ଟା ରିଜର୍ଭର ସେମାନେ ସିଲେକ୍ଟ କରିଛନ୍ତି ଏବଂ ସେ 23ଟା ରିଜର୍ଭରକୁ ଭିତ୍ତି କରିକିରି କେମିତି ଆମର ଚାଷୀ ଭାଇମାନେ ଯେଉଁମାନେ ସବୁ ଫେଡେରେସନ ବା ଗ୍ରୁପ ମାଧ୍ୟମରେ ଚାଷ କରୁଛନ୍ତି କେମିତି ଲାଭଜନକ ହୋଇପାରିବେ ସେ ବିଷୟରେ ଆଜିର କର୍ମଶାଳା ଥିଲା, ଏବଂ ସେ ବିଷୟରେ ଆମର ଲିଡ୍ ବ୍ୟାଙ୍କ ତରଫରୁ ଆମେ ତାଙ୍କୁ କେଉଁ ଉପାୟରେ ତାଙ୍କୁ ଲୋନ୍ ଯୋଗାଇ ତାଙ୍କର ଯେଉଁ ରିଜର୍ଭ ତରଫରୁ କେତେ ଏରିଆ ରହୁଛି ତାଙ୍କର ରିକ୍ୱାୟାରମେଣ୍ଟ କେତେ ହେଉଛି ସେହି ହିସାବରେ ଆମେ ବିଭିନ୍ନ ପ୍ରକାର ବ୍ୟାଙ୍କକୁ ଆପଣ ପ୍ରପୋଜାଲ ଆପଣ ଏରିଆ ଭିତ୍ତିକ ବ୍ୟାଙ୍କ ଯେଉଁ ଅଛି ସେହି ହିସାବରେ ପ୍ରପୋଜାଲ ପଠାଇବେ, ଆମେ ସେ ଲୋନ୍ଟା SHG ମାଧ୍ୟମରେ ଆମେ କେମିତି ଦିଆଯାଇପାରିବ। ଆମର ଫାର୍ଷ୍ଟ ଡୋଜ୍ ହେଲେ 1,00,000 ଟଙ୍କା, ସେକେଣ୍ଡ ଡୋଜ୍ ହେଲେ 2,00,000, ଥାର୍ଡ଼ ଡୋଜ୍ ହେଲେ ଆମର ମାଇକ୍ରୋ ଇନ୍ଭେଷ୍ଟମେଣ୍ଟ କ୍ରେଡିଟ୍ ପ୍ଲାନ୍ ହିସାବରେ ଆମେ କେମିତି ଲୋନ୍ ସେମାନଙ୍କୁ ଦେଇଦେବୁ, ତାଙ୍କର ରିକ୍ୱାୟାରମେଣ୍ଟ ଯେଉଁ ତାଙ୍କର ଦରକାର ହେଉଛି ଫିଙ୍ଗରଲିଙ୍କସ ପାଇଁ ଫିଡ୍ ଏବଂ ଇମ୍ପ୍ରୁଭଡ୍ ଭେରାଇଟି ଆଣ୍ଡ ଇମ୍ପ୍ରୁଭ୍ ଟେକ୍ନୋଲୋଜି ଉପରେ ଦିଆଯିବ, ଯେକୌଣସି ରିକ୍ୱାୟାରମେଣ୍ଟ ଉପରେ ଆମେ ଯେଉଁ ଗ୍ରୁପ୍ ଗ୍ରୁପ୍କୁ 1,00,000 ପର୍ଯ୍ୟନ୍ତ ବିନା ଯେଉଁ ମର୍ଟଗେଜ୍ରେ ଆମେ ଲୋନ୍ ଦେଇପାରିବୁ, ଏବଂ 3,00,000 ପର୍ଯ୍ୟନ୍ତ ଆମେ ଗ୍ରୁପ୍ ମାନଙ୍କୁ ବିନା ସୁଧ ଯଦି ସେମାନେ ରେଗୁଲାର ପେମେଣ୍ଟ କରନ୍ତି ବିନା ସୁଧରେ ଆମେ ସେମାନଙ୍କୁ ଋଣ ଯୋଗାଇଦେବୁ। ସରକାର ମାଧ୍ୟମରେ ଜାଲ ଓ ଡଙ୍ଗା ପାଇଁ ଡଙ୍ଗା ପାଇଁ 50% ସରକାରୀ ରିହାତି ଦିଆଯାଏ ଏବଂ 10,000 ଟଙ୍କା ରହୁଛି ମାଛ ଜାଲ ପାଇଁ ଏବଂ 30,000-35,000 ଟଙ୍କା ରହୁଛି ମାଛ ଡଙ୍ଗା ପାଇଁ। ସେଥିପାଇଁ ବି ଆମ ବ୍ୟାଙ୍କ ରେଡି ଅଛି ଲୋନ୍ ଯୋଗାଇ ଦେବା ପାଇଁ, ଏବଂ ଆମେ ଆମର ଫିସରୀ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି ସେମାନଙ୍କୁ କହିଛୁ, ଡେପୁଟି ଡାଇରେକ୍ଟର ଫିସରୀ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛୁ ଯେ ଫିସରୀ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ଟିକେ ବ୍ୟାଙ୍କ ସହିତ ଏବଂ ଆମର ବେନିଫିସିଆରୀ ସହିତ ଯଦ୍ୱାରା ବେଶୀ ଲେଟ୍ ନ ହୋଇକି ଆମେ ଲୋନ୍ ଯଥା ଶୀଘ୍ର ଆମେ ଦେଇପାରିବୁ। ଦର୍ଶକ ବନ୍ଧୁ, ଆମ୍ବ ହେଉଛି ପୃଥିବୀର ସବୁଠୁ ରସାଳ ଓ ସ୍ୱାଦଯୁକ୍ତ ଫଳ, ତେଣୁ ଆମ ଦେଶରେ ଏହାକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ଆମ୍ବ ଏକ ଗ୍ରୀଷ୍ମ ମଣ୍ଡଳୀୟ ଫଳ ଏବଂ ବର୍ଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମ ରାଜ୍ୟରେ ଉପଲବ୍ଧ ହୋଇଥାଏ, ତେଣୁ ଚାଷୀମାନେ ଯଦି ଆମ୍ବ ଅଧିକରୁ ଅଧିକ ଚାଷ କରି ବାହାରକୁ ରପ୍ତାନୀ କରିବେ ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କିନ୍ତୁ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଚାଷ ପଦ୍ଧତି ବିଷୟରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆସନ୍ତୁ ଦେଖିନେବା ଆମ୍ବ ଚାଷ ସମ୍ପର୍କିତ ଆମର ଏହି ପ୍ରସ୍ତୁତିକୁ। ଓଡ଼ିଶାର ସମସ୍ତ ଫଳ ମଧ୍ୟରୁ ଆମ୍ବ ଗୋଟିଏ ମୁଖ୍ୟ ଫଳ। ଆମ୍ବକୁ ଫଳମାନଙ୍କ ମଧ୍ୟରେ ରାଜା କୁହାଯାଏ। ଆମ୍ବ ଚାଷ କରିବା ପୂର୍ବରୁ ଯଦି ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ବିଷୟ ପ୍ରତି ଧ୍ୟାନ ଦେବେ, ଯେପରିକି ଗାତ ଖୋଳିବା, ଗଛ ଲଗାଇବା ପ୍ରଣାଳୀ, ଗଛ ଭିତରେ ଦୂରତା, ଖତ ସାର ପରିଚାଳନା ଇତ୍ୟାଦି ବିଷୟରେ ଯଦି ଧ୍ୟାନ ଦେବେ ତେବେ ନିଶ୍ଚିତ ରୂପେ ଗଛରୁ 3 ବର୍ଷରୁ ଅମଳ ପାଇପାରିବେ ଏବଂ ଲାଭଜନକ ଅମଳ ଭାବରେ 10-15 ବର୍ଷ ମଧ୍ୟରେ ଫଳ ଆସିବ। ଯଦି ଫଳ ବଗିଚାଟିଏ କରିବା, ଦେଖାଯାଇଛି ଯେ ଯେକୌଣସି ପ୍ରକାର ମାଟିରେ ଫଳ ଗଛ ବଢ଼ିପାରିଲେ ମଧ୍ୟ ମାଟିର ଗଭୀରତା ଏବଂ ଉର୍ବରତା ତଥା ମାଟିର ଅମ୍ଳତା ଯେପରିକି 6-7 ଭିତରେ ରହୁଥିବ ଏବଂ କୌଣସି ସମୟରେ ମାଟିରେ ପାଣି ଯେପରି ଜମି ରହୁନଥିବ କିମ୍ବା ମାଟିଟି ସନ୍ତସନ୍ତିଆ ହେଉନଥିବ ସେ ପ୍ରକାର ସ୍ଥାନଟିଏ ନିରୂପଣ କରିବା ଉଚିତ। କିପରି ଭାବରେ ଆମ୍ବ ଚାଷ କରିବେ ସେହି ବିଷୟରେ ଧ୍ୟାନ ଦେଇ ଗୋଟିଏ ନକ୍ସା ବା ଲେଆଉଟ୍ ପ୍ରସ୍ତୁତ କରିବା ଉଚିତ। ସାଧାରଣତଃ ଆମ୍ବ ଗଛ ବର୍ଷା ଦିନ ଆରମ୍ଭରେ ଅର୍ଥାତ୍ ଜୁଲାଇ ଅଗଷ୍ଟ ମାସରେ ଲଗାଯିବା ଉଚିତ। ଯଦି କୌଣସି ସ୍ଥାନରେ ଜଳସେଚନର ବ୍ୟବସ୍ଥା ରହିଛି କିମ୍ବା ବୁନ୍ଦା ଜଳସେଚନର ବ୍ୟବସ୍ଥା ରହିଛି ତେବେ ବର୍ଷସାରା ମଧ୍ୟ ଗଛ ଲଗାଯାଇପାରିବ। ସେଥିପାଇଁ ବର୍ଷା ଆରମ୍ଭରେ ଗଛ ଲଗାଯିବା ପାଇଁ, ଖରାଦିନ ଶେଷରେ କିମ୍ବା ଆମର ବର୍ଷା ଦିନ ଆରମ୍ଭରେ ଅର୍ଥାତ୍ ଜୁନ୍ ଜୁଲାଇ ମାସରେ ଗାତ ଖୋଳିବା ଉଚିତ। ଚାଷୀ ଭାଇମାନେ ଜାଗାଟିଏ ବା ସ୍ଥାନଟିଏ ନିରୂପଣ କରିବା ପରେ ପ୍ରଥମେ ଗୋଟିଏ ମୂଳରେଖା
ବାଛିବା ଉଚିତ। ମୂଳ ରେଖାଟି ରାସ୍ତାଠାରୁ କିମ୍ବା ବାଡ଼ଠାରୁ କିମ୍ବା କାନ୍ଥଠାରୁ ଅଧା ଛାଡ଼ି ଅର୍ଥାତ୍ ଗଛ ଲଗାଇବା ଦୂରତା ଯଦି 6 ମିଟର ହେବ ତାହେଲେ ମୂଳ ରେଖା ରାସ୍ତାଠାରୁ 3 ମିଟର ଛାଡ଼ି ବାଛିବା ଉଚିତ କିମ୍ବା କାନ୍ଥଠାରୁ ବା ବାଡ଼ଠାରୁ 3 ମିଟର ଦୂରତାରେ ମୂଳ ରେଖା ଟାଣିବା ଉଚିତ। ମୂଳ ରେଖାଠାରୁ 6 ମିଟର ଦୂରତାରେ ଚିହ୍ନ ଦେବା ଉଚିତ। ବର୍ଗକ୍ଷେତ୍ରରେ 4ଟି ଗଛ ଲାଗିବ। ଏହି ପ୍ରକାରରେ ସମଗ୍ର ଜମିକୁ ଛୋଟ ଛୋଟ ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଏ। ଏତ ଗଲା ବର୍ଗାକାର ପ୍ରଣାଳୀ। ଏହାପରେ ଆୟତାକାର ପ୍ରଣାଳୀରେ 2 ଧାଡ଼ି ମଧ୍ୟରେ ଅଧିକ ଦୂରତା ଦିଆଯାଏ କିମ୍ବା ଗଛ ମଧ୍ୟରେ କମ୍ ଦୂରତା ଦିଆଯାଏ। ଏହାଦ୍ୱାରା ବର୍ଗାକାର ପ୍ରଣାଳୀ ଅପେକ୍ଷା ଅଧିକ ସଂଖ୍ୟକ ଗଛ ଲାଗିଥାଏ। ସେହିପରି ତ୍ରିଭୁଜାକାର ପ୍ରଣାଳୀରେ ପ୍ରଥମ ଧାଡ଼ିରେ 2ଟି ଗଛ ମଧ୍ୟରେ ଦ୍ୱିତୀୟ ଧାଡ଼ିରେ ଗୋଟିଏ ଗଛ ଲାଗିଥାଏ ଅର୍ଥାତ୍ 2ଟି ଗଛର ଅନ୍ତରରେ ଗୋଟିଏ ଗଛ ଲାଗିଥାଏ। ଏହାଦ୍ୱାରା ଦ୍ୱିତୀୟ ଧାଡ଼ିରେ ଥିବା ଗଛଟି ଅଧିକ ଆଲୋକ ପବନ ଓ ପାଇପାରେ ଏବଂ ଶାଖା ପ୍ରଶାଖା ମେଲାଇ ଭଲ ଭାବରେ ବଢ଼ିଥାଏ। ସେହିପରି ଷଡ଼ଭୁଜକାର ପ୍ରଣାଳୀ ମଧ୍ୟ ବର୍ଗାକାର ପ୍ରଣାଳୀ ଭଳି କିନ୍ତୁ ଏଥିରେ ବର୍ଗାକାର ପ୍ରଣାଳୀ ଅପେକ୍ଷା 15% ଅଧିକ ଗଛ ଲାଗିଥାଏ। ସେହିପରି ପଞ୍ଚବୃକ୍ଷ ପ୍ରଣାଳୀରେ ବର୍ଗାକାର ପ୍ରଣାଳୀ ଭଳି ଗୋଟିଏ ବର୍ଗକ୍ଷେତ୍ରରେ 4ଟି ଗଛ ଲାଗିବ ଏବଂ ପଞ୍ଚମ ଗଛଟି ବର୍ଗକ୍ଷେତ୍ରର ମଝିରେ ଲାଗିଥାଏ। ତାପରେ ଆସିଲା ଆମର କଣ୍ଟୁର ପ୍ରଣାଳୀ। ଏହି କଣ୍ଟୁର ପ୍ରଣାଳୀରେ ସାଧାରଣତଃ ଯେଉଁଠି କେନାଲ ବନ୍ଧରେ କିମ୍ବା ପାହାଡ଼ିଆ ଅଞ୍ଚଳରେ ଯେଉଁଠି ମୃତ୍ତିକା କ୍ଷୟ ହେବାର ସମ୍ଭାବନା ରହିଥାଏ, ବର୍ଷା ଦ୍ୱାରା ମାଟି ଧୋଇ ହୋଇଯିବାର ଆଶଙ୍କା ରହିଥାଏ, ସେସବୁ ଅଞ୍ଚଳରେ କଣ୍ଟୁର ପ୍ରଣାଳୀରେ ଭୂମିକୁ ଭାଗ ଭାଗ କରି ଛୋଟ ଛୋଟ ଢାଲୁ ଅଞ୍ଚଳରେ ବିଭକ୍ତ କରି ସେହି ଜାଗାରେ ଗଛଟିକୁ ଲଗାଯାଏ। ପୂର୍ବକାଳରେ ଯେତେବେଳେ ଅଧିକ ସଂଖ୍ୟକ ଜମି ଚାଷୀମାନଙ୍କ ପାଖରେ ରହୁଥିଲା ସେହି ସମୟରେ ଗଛକୁ ଗଛ ଦୂରତା 10 ମିଟର କିମ୍ବା 8 ମିଟର ଦିଆଯାଉଥିଲା। ହାଇବ୍ରିଡ୍ କିସମର ଗଛ ବାହାରିଲାଣି, ସେଥିପାଇଁ ବର୍ତ୍ତମାନ 5 ମିଟର କିମ୍ବା 6 ମିଟର ଦୂରତାରେ ଆମ୍ବ ଗଛ ଲଗାଇଲେ ଗୋଟିଏ ଜମିରୁ ଅଧିକ ସଂଖ୍ୟାରେ ଗଛ ରହିପାରେ ଏବଂ ଅଧିକ ଅମଳ ମଧ୍ୟ ପାଇପାରିବେ। ଯଦି 6 ମିଟର ଦୂରତାରେ ଗଛ ଲଗାଯିବ ତେବେ ଗୋଟିଏ ହେକ୍ଟର ଜମିରେ 277ଟି ଗଛ ରହିବ, ତଦ୍ୱାରା ଅଧିକ ଅମଳ ପାଇପାରିବେ। ପ୍ରଥମେ ଚାଷୀ ଭାଇମାନେ ଗାତ ଖୋଳିବା ପାଇଁ ବର୍ଗାକାର ପ୍ରଣାଳୀରେ ଜମିରେ ଚିହ୍ନ କରିଦେବେ। ତାପରେ 1 ମିଟର ଗଭୀର ଲମ୍ବା ଓ ଚଉଡ଼ା ବିଶିଷ୍ଟ ଗାତ ଖୋଳିବେ। ଗାତ ଖୋଳିବା ସମୟରେ ଉପର ମାଟି ଓ ତଳ ମାଟି ଅଲଗା ଅଲଗା ରଖିବା ଉଚିତ। ଗାତ ଖୋଳିବା ପରେ 15ରୁ 20 ଦିନ ପର୍ଯ୍ୟନ୍ତ ଗାତଟିକୁ ଖରା ଖାଇବା ପାଇଁ ଛାଡ଼ିଦେବା ଉଚିତ। ଏହାଦ୍ୱାରା ଏଥିରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ତତ୍ପରେ କୁଟା କାଠି ଇତ୍ୟାଦି ସଂଗ୍ରହ କରି ଗାତ ମଧ୍ୟରେ ପୋଡ଼ିଦେବା ଉଚିତ ଏବଂ ତତ୍ପରେ ଯେଉଁ ଗାତରେ ପାଉଁଶ ରହିଥିବ ଏହି ପାଉଁଶ ଗଛର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୋଇପାରିବ। ଏହାପରେ ଚାଷୀ ଭାଇମାନେ କ'ଣ କରିବେ ନା ଗଛ ଲଗାଇବାର 2ରୁ 3 ଦିନ ପୂର୍ବରୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟିଏ ଗାତରେ 50ରୁ 60 ଗ୍ରାମ ହିସାବରେ ପ୍ରୟୋଗ କରିବେ। ଏହାଦ୍ୱାରା ଉଇ ଲାଗିବାର ଆଶଙ୍କା କମ୍ ହୋଇଯାଇଥାଏ ବା ଉଇ ଲାଗେ ନାହିଁ ପ୍ରାୟ। ତାପରେ କ'ଣ କରିବେ ନା ଗାତରୁ ଯେଉଁ ଉପର ମାଟି ଓ ତଳ ମାଟି ଅଲଗା ଅଲଗା ରଖିଥିବେ ଏହି ମାଟି ସହିତ 5ରୁ 6 ଯୋଡ଼ି ଗୋବର ଖତ, 100 ଗ୍ରାମ ୟୁରିଆ ଓ 300 ଗ୍ରାମ ସୁପରଫସ୍ଫେଟ୍, 100 ଗ୍ରାମ ପଟାସ ସାର, ନଚେତ୍ ଯଦି ଜୈବିକ ଖତ ବଜାରରେ ଆଜିକାଲି ଯାହା ମିଳୁଛି ରାଲି ମିଲ୍, ଷ୍ଟେରା ମିଲ୍ ଇତ୍ୟାଦି, ସେଗୁଡ଼ିକୁ 5 ଝୁଡ଼ି ଗୋବର ଖତ ସହିତ 3 କେଜି ଜୈବିକ ଖତ ମିଶାଇ ମାଟିରେ ଭଲ ଭାବରେ ମିଶାଇଦେବେ। ଏହାପରେ ଏହି ସମସ୍ତ ମାଟିକୁ ଭଲ ଭାବରେ ଖତ ସହିତ କିମ୍ବା ସାର ସହିତ ଗୋଳାଇ ଦେବେ। ଏହାପରେ କ'ଣ କରିବେ ନା ଚାଷୀ ଭାଇମାନେ ପ୍ରଥମେ ଉପର ମାଟିକୁ ଗାତରେ ଭର୍ତ୍ତି କରିବେ, ତାପରେ ତଳ ମାଟିକୁ ଭଲ ଭାବରେ ଉପରେ ଦେବେ। ଏହିପରି ଗାତରେ ଭର୍ତ୍ତି କଲା ପରେ ବର୍ଷା ଖାଇବା ପାଇଁ ଛାଡ଼ିଦେବା ଉଚିତ। ନଚେତ୍ ଯଦି ବର୍ଷା ହେବାର ସମ୍ଭାବନା ନାହିଁ ତେବେ ଭଲ ଭାବରେ ଜଳସେଚନ କରି ଗାତରେ ମାଟିଟିକୁ ଦବିଯିବା ପାଇଁ ଦେବା ଉଚିତ। ଏହାପରେ ଯେଉଁ ଗଛ ଆଣିଥିବେ ତାକୁ ମାଟି ପିଣ୍ଡୁଳା ସହିତ ଗାତର ମଝିରେ ଲଗାଇବା ଉଚିତ। ଲଗାଇବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବେ ଗାତ ଗଛଟି ଯେପରି ଗାତର ମଝିରେ ରହିବ ଏବଂ କଲମୀ ଯୋଡ଼ଟି ଗାତଠାରୁ ବା ମାଟିଠାରୁ 20 ସେଣ୍ଟିମିଟର ଉଚ୍ଚରେ ରହିବ। ଏହାଦ୍ୱାରା ଗଛଟି ଭଲ ବଢ଼ିବାର ସମ୍ଭାବନା ରହିଥାଏ।
ଥାଏ। ଏହାପରେ ପରେ ଯେତେବେଳେ ଗଛଟି ବଢ଼ିବ ତାପରେ କୋଡ଼ା ଖୋସା କରି ନିୟମିତ ବ୍ୟବଧାନରେ ଜଳସେଚନ କରିବା ଉଚିତ ଏବଂ ଖତ ସାର ମଧ୍ୟ ନିୟମିତ ଭାବରେ ପ୍ରୟୋଗ କରିବା ଉଚିତ। ଏହି ପ୍ରକାରରେ ଚାଷୀ ଭାଇମାନେ ଯତ୍ନବାନ ହେଲେ ଗଛରୁ ଅଧିକ ଲାଭ ପାଇପାରିବେ, ଅମଳ ପାଇପାରିବେ। ଏହି ପ୍ରଣାଳୀରେ ଯଦି ଚାଷୀ ଭାଇମାନେ ଗଛ ଲଗାଇବେ ଏବଂ ଗାତ ଖୋଳିବେ ତାପରେ ନିୟମିତ ଭାବରେ ଖତ ସାର ପ୍ରୟୋଗ କରିବେ ତେବେ ନିଶ୍ଚିତ ରୂପେ 3 ବର୍ଷରେ ଅମଳ ଆସିବ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ବିଧାରପୁର ଗ୍ରାମର ଚାଷୀ ଶରତ ଚନ୍ଦ୍ର ସାହୁ ସେ ଧାନ ଫସଲରେ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆମର ଧାନ ଚାଷ ପାଇଁ ସାଧାରଣତଃ 40 ଏକର ଇଞ୍ଚ ଜଳ ଆବଶ୍ୟକତା କରିଥାଏ ଧାନ ଫସଲ ପାଇଁ। ଏବଂ ଆମେ ପ୍ରଥମତଃ ଯେତେବେଳେ ଆମେ ଧାନ ଚାଷ କରୁଛନ୍ତି ଧାନ ରୋଇବା ପାଇଁ ବା କାଦୁଅ କରିବା ପାଇଁ ଜମି ପ୍ରସ୍ତୁତି କରି କାଦୁଅ କରି ରୋଇବା ପର୍ଯ୍ୟନ୍ତ ଆମକୁ ପ୍ରାୟ 8-10 ଇଞ୍ଚ ପାଣି ଦରକାର କରିଥାଏ ଯାହାଫଳରେ ଆମର କାଦୁଅ ହୋଇପାରିବ ଏବଂ ଆମେ ଧାନ ରୁଆ କରିପାରିବା। ତାପରେ ଧାନ ଫସଲ ଧାନ ରୁଆ କରିବା ପରେ ଆମର ଯେଉଁ ତା'ର ଭେଜିଟେଟିଭ୍ ମାନେ ବର୍ଦ୍ଧିତ ଅବସ୍ଥା ଯେଉଁଟା କହନ୍ତି ଯେଉଁଥିରେ କି ଆମ ଧାନ ଗଛରୁ ପିଲ ବାହାରିବ ଏବଂ ବଢ଼ିବ ସେଇ ଅବସ୍ଥାରେ ଆମକୁ ପାଖାପାଖି 14 ଇଞ୍ଚ ପାଣି ଦରକାର କରିଥାଏ। ଏବଂ ତାପରେ ଆମର ଯେତେ ବର୍ଦ୍ଧିତ ଅବସ୍ଥାରେ ଯେତେବେଳେ ଆମର ପୋଡ଼ା ଆରମ୍ଭ ହୁଏ ପୁଡ଼ାରୁ ଫୁଲ ଅବସ୍ଥା ଯାକେ ଆମର ପାଖାପାଖି 10-12 ଇଞ୍ଚ ପାଣି ଆବଶ୍ୟକତା କରିଥାଏ। ଏବଂ ଆମେ ପ୍ରଥମତଃ ଯେଉଁ ଜଳ ନିୟନ୍ତ୍ରଣ କଥା କହୁଛୁ ବା ପରିଚାଳନା କଥା କହୁଛୁ ପ୍ରଥମତଃ ଆମେ ଧାନ ରୋଇବା ପରେ ଜମିଟାରେ ପାଣି ଠିଆ ପାଣି ରଖିବା ଉଚିତ ନୁହେଁ କାରଣ ଠିଆ ପାଣି ଯଦି ରଖିବା ତାହେଲେ ଧାନ ଗଛର ପିଲ ବାହାରିବାରେ ଅସୁବିଧା ହେବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ତେଣୁ ଆମେ ଜମିକି ଯେତେ ଶୁଖିଲା ରଖିବା ବା ବତୁରିଆ ଅବସ୍ଥାରେ ରଖିବା ସେତେ ଭଲ କମ୍ ପାଣିରେ ବେଶୀ ଗୁଡ଼ାଏ ପିଲ ଆସିପାରିବ ତେଣୁ ଏଇଭଳି ଆମେ କମ୍ ଜଳରେ ମଧ୍ୟ ଆମର ଫସଲଟା ହୋଇପାରେ। ତାପରେ ଆମର ଫୁଲଠୁ ଯେଉଁ ଆମର ପାଚିଲା ଅବସ୍ଥା ଯାକେ ପ୍ରାୟ ଆମକୁ ଗୋଟେ 6 ଇଞ୍ଚ ଖଣ୍ଡେ ପାଣି ଦରକାର ପଡ଼ିଥାଏ। ତେଣୁ ଏଇଭଳି ଆମର ସମୁଦାୟ 40 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଅନ୍ୟ ଫସଲ ଅପେକ୍ଷା ଆଖୁକୁ ଛାଡ଼ିଦେଲେ ଧାନ ଗଛ ଧାନ ଫସଲ ପାଇଁ ଟିକିଏ ଅଧିକା ପାଣି ଦରକାର ପଡ଼ିଥାଏ। ତେଣୁ ଆମେ ଧାନ ଫସଲରେ କମ୍ ପାଣି ଆହୁରି କମ୍ ପାଣିରେ ଯଦି ଫସଲ କରିବାକୁ ଚାହୁଁଛନ୍ତି ତାହେଲେ ଆମେ ଯଦି ଶ୍ରୀ ପ୍ରଣାଳୀରେ କରିବା ଚାଷ ତାହେଲେ ଟିକିଏ ପାଣି କମ୍ ଦରକାର ପଡ଼ିବ। ଏବଂ ଯଦି ଆମେ ମାଟିରେ ଯେଉଁ ସବୁଜ ସାର ହିସାବରେ ଧଣିଚା ଚାଷ କରିବା ତାହେଲେ ଧଣିଚା ଚାଷ କରିବା ଦ୍ୱାରା ସେଥିରେ ଖତ ଅଂଶ ମାଟିରେ ବଢ଼ିଥାଏ ଯାହାକି ଯାହାର ଜଳଧାରଣ ଶକ୍ତି ଅଧିକା ହୋଇଥାଏ ଏବଂ ମାଟିରେ କମ୍ ଜଳରେ ହୋଇଥାଏ। ଏବଂ ଆଉ ଗୋଟେ ହେଉଛି ଯଦି ଆମେ ଖରାଟିଆ ଚାଷ କରିବା ମଧ୍ୟ ଖରାଦିନରେ ଚାଷ କରିବା ଦ୍ୱାରା ବର୍ଷା ଜଳ ମଧ୍ୟ ମାଟି ଭିତରକୁ ବହୁତ ପରିମାଣରେ ଭିତରକୁ ଯାଏ ଏବଂ ଯାହାକି ତା'ର ୱାଟର୍ ଟେବୁଲ୍ଟା ଅଧିକା ହୋଇକି ରହେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ବର୍ଷା ଛାଡ଼ିଯିବ ବା ପାଣିର ଅସୁବିଧା ହେବ ସେଇ ଜଳଟା କାମରେ ଦେବ। ତେଣୁ ଏବଂ ଆମେ ଯଦି ତା ସହିତ ଖତ ବି ଦେବା ବା ଜିଆ ଖତ ବି ଦେବା ବିଭିନ୍ନ ପ୍ରକାର କମ୍ପୋଷ୍ଟ ଦେବା ତାହେଲେ ବି ଆମର ଖତ ଅଂଶ ବଢ଼ିବା ଦ୍ୱାରା ଆମର ଯେଉଁ ଜଳୀୟ ବା ଜଳର ଆବଶ୍ୟକତା ମଧ୍ୟ କମ୍ ହେବ। ଏବଂ ଆମେ ସବୁବେଳେ ଫସଲକୁ ଘାସମୁକ୍ତ ରଖିବାକୁ ପାଇଁ ଚେଷ୍ଟା କରିବା କାହିଁ ଘାସ ରହିବା ଦ୍ୱାରା ବହୁତ ଜଳ ଘାସ ମାଟିରୁ ସେ ନେଇଯାଆନ୍ତି। ପ୍ୟାନିକାଲ ଆରମ୍ଭ ହେବ ବା ଲିଙ୍ଗ ପୋଡ଼ା ଆମେ ଯେଉଁ କହୁଛେ ପୋଡ଼ା ଆରମ୍ଭ ହେବ ସେତେବେଳେ ଆମେ ଜମିରେ ଆମେ ଠିଆ ପାଣି 1-1.5 ଇଞ୍ଚ ଯାକେ ଆମେ ଠିଆ ପାଣି ରଖିବାକୁ ପଡ଼ିବ କାହିଁକି ସେତେବେଳେ ଗଛର ବହୁତ ପରିମାଣରେ ପାଣି ଗଛ ଟାଣିବ ତେଣୁକରି ଆମକୁ ସେତେବେଳେ ଠିଆ ପାଣି ରଖିବାକୁ ପଡ଼ିବ। ଫ୍ଲାୱାରିଂ ସରିକି ମିଲ୍କିଂ ଯେଉଁଟା କ୍ଷୀର ଢୁକିବା ଅବସ୍ଥା ଯାକେ ଆମକୁ ଠିଆ ପାଣି ରଖିବାକୁ ପଡ଼ିବ ଯାହାଫଳରେ କି ଧାନ ଭଲ ହୃଷ୍ଟପୃଷ୍ଟ ହେବ ଆଉ ଅଗାଡ଼ି ହେବନି। ଆମର ଯେଉଁଠି ଜଳର ଅସୁବିଧା ରହିଛି ବା ବର୍ଷାଧାର ଜମି ରହିଛି ସେଇଠି ସେଥିପାଇଁ ଆମେ ଯଦି ଜଳ ପରିଚାଳନା ଦୃଷ୍ଟିରୁ ଦେଖିବା ତାହେଲେ ଆମେ ପ୍ରଥମତଃ ଏ ଯେଉଁ କମ୍ପୋଷ୍ଟ ଖତ ବା ସବୁଜ ସାର ନିଶ୍ଚିତ ଭାବରେ ପ୍ରୟୋଗ କରିବା। ଦ୍ୱିତୀୟ କଥା ହେଉଛି ଧାନର ଯେଉଁ ସଙ୍କଟକାଳୀନ ପରିସ୍ଥିତି ରହୁଛି ଗୋଟେ ହେଲା ରୋଇବାର 20-21 ଦିନ
ବେଳକୁ ଆମେ ସାଧାରଣତଃ କହୁଛେ ଯେଉଁଟା ପିଲ ଅବସ୍ଥା ସେ ସମୟରେ ଗୋଟେ ସଙ୍କଟକାଳୀନ ଅବସ୍ଥା ରହିଛି, ଯେଉଁଥିରେ ଯଦି ପାଣି କମିଯାଏ ତାହେଲେ ଆମର ଫସଲର ଯେଉଁ ପିଲ କମିଯିବ। ଦ୍ୱିତୀୟ ହେଉଛି ଆମର ପିଆଇ ଷ୍ଟେଜ୍ ବା ଯେଉଁଟା କହୁଛନ୍ତି ଥୋଡ଼ ଆରମ୍ଭ ଯେଉଁଟା ହୁଏ ସେ ସମୟ ଗୋଟେ ସଙ୍କଟକାଳୀନ, ଏବଂ ଆଉ ଗୋଟେ ହେଉଛି ଫୁଲ ଉଡ଼େଇବା ପାଇଁ ଯଦି ଜଳର ଅଭାବ ହେବ ତାହେଲେ କେଣ୍ଡାଟା ଭଲ ଭାବରେ ଗଛରୁ ବାହାରି ପାରିବନି, ଗଛର ଯେଉଁଟା କହନ୍ତି ଟର୍ଜିଡ଼ିଟି, ସେ ଟର୍ଜିଡ଼ିଟି ନହେଲେ ସେଇଟା ଗଛ ଭିତରୁ ସେ କେଣ୍ଡାଟା ବାହାରି ପାରିବନି, ତେଣୁ ସେଇଟା ଗୋଟେ ସଙ୍କଟକାଳୀନ ଅବସ୍ଥା। ଏବଂ ଆଉ ଗୋଟେ ହେଉଛି ମିଲ୍କିଂ ଷ୍ଟେଜ୍ ବା କ୍ଷୀର ଢୋକିବା ଅବସ୍ଥା, ଯେଉଁଥିରେ କି କ୍ଷୀର ପାଇଁ କ୍ଷୀର ଯେହେତୁ ତିଆରି ହୁଏ ପତ୍ରରେ ତିଆରି ହୋଇକି ମଞ୍ଜିରେ ଜମା ହୁଏ ସେଥିପାଇଁ ସେ ସମୟରେ ବହୁତ ପରିମାଣରେ ଜଳ ଆବଶ୍ୟକତା କରିଥାଏ। ତେଣୁ ଏଗୁଡ଼ିକ ହେଉଛି ସବୁ ସଙ୍କଟକାଳୀନ ଗଛର ସ୍ଥିତି। ଏହି ସମୟରେ ଆମେ ଯେକୌଣସି ମତେ ଗଛ ପାଇଁ ଯଦି ଜଳସେଚନର ସୁବିଧା କରିପାରିବା ତାହେଲେ ଆମର ଫସଲର ଅମଳରେ କୌଣସି ପ୍ରକାର ଅସୁବିଧା ହେବନି। ଆମର ଧାନ ଫସଲରେ ବର୍ତ୍ତମାନ ଧାନ ରୁଆ ଚାଲିଛି ଏବଂ ରୁଆରୁଇ ବି କିଛି ଜାଗାରେ ସରିଲାଣି, ସେଥିପାଇଁ ଆମେ ସାର ପ୍ରୟୋଗ କରିବା କଥା ଆଲୋଚନା କରିବା। ଏଥିରେ ଆମର ଯେଉଁ ସରଳ କିସମ ଧାନ ଫସଲ ଯେଉଁ ଚାଷୀ ଭାଇମାନେ କରିଛନ୍ତି ସେମାନେ 24-12-12 ଯବକ୍ଷାରଜାନ ଫସଫରସ ପଟାସ 24-12-12 ହିସାବରେ ପ୍ରୟୋଗ କରନ୍ତୁ, ଏବଂ ଯେଉଁମାନେ ମଧ୍ୟମ ବିଳମ୍ବ କିସମ ଧାନ ବ୍ୟବହାର କରିଛନ୍ତି ସେମାନେ 32 KG 16 KG 16 KG ଯବକ୍ଷାରଜାନ ଫସଫରସ ପଟାସ ଏହି ମାତ୍ରାରେ ପ୍ରୟୋଗ କରନ୍ତୁ। ଯଦି ସାର ଆକାରରେ ପ୍ରୟୋଗ କରିବେ ତାହେଲେ ଆପଣ କାଦୁଅ ସମୟରେ DAP 18-46 35 KG ସହିତ 13 KG ପଟାସ ମିଶି କାଦୁଅରେ ପ୍ରୟୋଗ କରନ୍ତୁ, ଏବଂ ରୋଇବାର 20-21 ଦିନ ବେଳକୁ ଆପଣ 35 KG ହିସାବରେ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ, ଏବଂ ଲାଷ୍ଟ ଶେଷ ଯେଉଁଟାକି ଆପଣଙ୍କର ଯେଉଁ ଲିଙ୍ଗ ପୋଡ଼ା ବା ପୋଡ଼ା ଆରମ୍ଭ ହୁଏ ଯେଉଁ ସମୟରେ ବା ଗଣ୍ଠି ଛାଡ଼ିବା ଅବସ୍ଥାରେ ଆପଣ ୟୁରିଆ ସାର 17 KG ସହିତ 13 KG ପଟାସ ମିଶାଇକରି ଆପଣ ପ୍ରୟୋଗ କରନ୍ତୁ, ଯାହାଫଳରେ ଫସଲ ଠିକ୍ ଭାବରେ ସାର ପାଇବ ଏବଂ ଅଧିକ ଉତ୍ପାଦନ ହେବ। ଯଦି ଅଣୁସାର ହିସାବରେ ମଧ୍ୟ ଆପଣ ଯେଉଁ ଦ୍ୱିତୀୟ ଦଫାରେ ପିଲ ସମୟରେ ଯେଉଁ ୟୁରିଆ ସାର 35 KG ଦେଉଛନ୍ତି ତା ସହିତ 10 KG ଜିଙ୍କ ଆପଣ ମଧ୍ୟ ପ୍ରୟୋଗ କରିପାରିବେ, ଯାହାଫଳରେ କି ଧାନ କେଣ୍ଡାରେ ଅଗାଡ଼ି ସଂଖ୍ୟା ବହୁତ କମିଯାଉଛି। ପୋଡ଼ା ଆରମ୍ଭ ହେଲାଠୁ ଆମର ଧାନ ଯେଉଁଟା ପାକଳ ଅବସ୍ଥା ହେଲା ଯାହା ପର୍ଯ୍ୟନ୍ତ ଆମକୁ ପାଖାପାଖି 12 ଇଞ୍ଚ ପାଣି ଦରକାର ପଡ଼ିଥାଏ, ସରି ଫୁଲ ଆସିଲା ଯାକେ 12 ଇଞ୍ଚ ପାଣି ଦରକାର ପଡ଼ିଥାଏ, ଏବଂ ଫୁଲରୁ ଆମର ପାଚିଲା ପାକଳ ଅବସ୍ଥା ଯାକେ ସାଧାରଣତଃ 6-8 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଏଭଳି ଆମର ସମୁଦାୟ 40 ଏକର ଇଞ୍ଚ ପାଣି ଦରକାର ପଡ଼ିଥାଏ। ତେଣୁ ଆମର ଯେଉଁ ଇଏ ରହିଛି ସଙ୍କଟକାଳୀନ ପରିସ୍ଥିତି, ଆମେ ସାଧାରଣତଃ ଯେଉଁଟା ପିଲ ଅବସ୍ଥା କହୁଛୁ ପିଲ ଅବସ୍ଥାରେ ଆମେ ଟିକିଏ ପାଣି ଦେବାକୁ ପଡ଼ିବ, ନହେଲେ ପିଲ ସଂଖ୍ୟା କମିଯିବ। ଏବଂ ଦ୍ୱିତୀୟ ହେଉଛି ପୋଡ଼ା ସମୟ, ପୋଡ଼ା ସମୟରେ ଯେତେବେଳେ ପୋଡ଼ା ଆରମ୍ଭ ହୁଏ ସେତେବେଳେ ଆମେ ଟିକିଏ ପାଣି ଦେବାକୁ ପଡ଼ିବ, କାହିଁକି ସେତେବେଳେ ଯେଉଁ କେଣ୍ଡାଟା ଯେଉଁଥିରେ କି ଧାନ ହୁଏ ସେଇଟା ଆରମ୍ଭ ହୁଏ ତିଆରି ହୁଏ, ସେଥିପାଇଁ ଆମେ ସେତେବେଳକୁ ଜଳସେଚନ ଜଳର ସୁବିଧା କରିବାକୁ ପଡ଼ିବ। ଏବଂ ତୃତୀୟଟି ହେଉଛି ଯେଉଁ କେଣ୍ଡା ବାହାରିବ ଯେଉଁଟା ଫୁଲ ଅବସ୍ଥା କହୁଛେ ସେ ସମୟରେ ଯଦି ଆମର ପାଣିର ଅସୁବିଧା ହେବ ତାହେଲେ କେଣ୍ଡାଟା ବାହାରି ପାରିବନି, ଫୁଲ ହୋଇପାରିବନି ଏବଂ ଅଗାଡ଼ି ହୋଇଯିବାର ବହୁତ ସମ୍ଭାବନା। ଏବଂ ଚତୁର୍ଥ ହେଲା ଆମେ ଫୁଲରୁ ଯେଉଁ ପାକଳ ହେଉଛି ଯେଉଁଟା ଆମର ଫସଲରେ କ୍ଷୀର ଢୋକୁଛି ସେଇଥି ମଧ୍ୟ ଆମର ପାଣି ଟିକିଏ ଦେବା ଦରକାର। ଏଭଳି ତେଣୁ ଏଇଭଳି ଭାବରେ ଆମେ ଏସବୁ ଗୁଡ଼ିକ ପ୍ରତି ଯଦି ଆମେ ଧ୍ୟାନ ଦେବା ନିଶ୍ଚିତ ଭାବରେ ଆମର ଜଳ କମ୍ ଖର୍ଚ୍ଚ ହେବ ଏବଂ ଫସଲ ମଧ୍ୟ ଅଧିକ ଉତ୍ପାଦନ ହୋଇପାରିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5, ଆଉ ନମ୍ବର ହେଉଛି 1800-41-921-55। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।